ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଗୋଟେ ପିଠଉରେ ଦୁଇ ପ୍ରକାର ପିଠା ବନେଇବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲାଇକ୍, ସେୟାର, ଫଲୋ କରିବେ। ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ଗୋଟେ କପ୍ରେ ମୁଁ ସେମ୍ ପରିମାଣର ବିରି ଚାଉଳ ନେଇକି ଭଲ ଭାବେ ଧୋଇଦେଲି। ଏଡ଼େ ଗୋଟେ କପ୍ ଚୁଡ଼ା ନେଇକି, ଗୋଟେ କପ୍ ଚୁଡ଼ାକୁ ଭଲ ଭାବେ ଧୋଇକି ଅଧା କପ୍ ପାଣି ଦେଇକି ରଖିଦେଇଥିଲି। ବିରି ଚାଉଳ ଚୁଡ଼ାକୁ ମିଶାଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଅଧା ଗ୍ରାଇଣ୍ଡିଙ୍ଗ ହେଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବେ ପେଷ୍ଟ କରିଦେବା, ଯାହାକି ଭଲ ଫୁଲିଯିବ। ଗ୍ରାଇଣ୍ଡର ଜାରରେ ଅଳ୍ପ ପାଣି ଦେଇକି ତାକୁ ସେଥିରେ ମିଶାଇକି ଗୋଳେଇକି 20 ମିନିଟ୍ ପାଇଁ ଆମେ ରେଷ୍ଟ ଦେଇଦେବା। ବେଟରଟା ଦେଖନ୍ତୁ, ପୁରା ଏଇ ଟାଇପ୍ର ହେବ। ଏପଟେ ଆମେ ଟିକେ ପୁର ଲାଗି ରେଡ଼ି କରିବା। ମୁଁ ଏଠି ନଡ଼ିଆ ଛେନା ନେଇଥିଲି ଆଉ ସେଥିରେ ସ୍ୱାଦ ଅନୁସାରେ ଚିନି ଦେଇଥିଲି। ଆପଣ ଚାହିଁଲେ ଗୁଡ଼ ଦେବେ। ଆଉ ଦୁଇଟି ଗୁଜୁରାତିକି ଗୁଣ୍ଡ କରି ଭଲ ଭାବେ ଗୋଳେଇଥିଲେ। ମୁଁ ଘର ଛେନା କରିକି ନେଇଥିଲି, ଆପଣ ଚାହିଁଲେ ବାହାରୁ ବି କିଣିକି ଆଣିପାରିବେ। ମୁଁ ଏଠି ଗୋଟେ ଚିମୁଟା ଖାଇବା ସୋଡ଼ା ଦେଇଥିଲି। ଖାଇବା ସୋଡ଼ା ନଦେଲେ ବି ଭଲ ସଫ୍ଟ ହେବ। ମୁଁ ବିନା ଖାଇବା ସୋଡ଼ାରେ ବି ବନେଇଥିଲି। ଏବେ ପିଠା ଆରମ୍ଭ କରିବା। ଗୋଟେ ଲୁହା ମୋଟା କଡ଼େଇ ନେଇଥିଲି। ସେଥିରେ ଗୋଟେ ଚାମଚ ଘିଅ ଦେଇକି, ପେଷ୍ଟ ଦେଇକି, ତାପରେ ପୁର ଦେଇକି, ପୁଣି ଆଉ ଗୋଟେ ପେଷ୍ଟ ଦେଇକି ଘୋଡ଼େଇ ଦେଲି। 5 ମିନିଟ୍ ପୁରା ସିମିରେ ରଖିଲି। 5 ମିନିଟ୍ ହେଲା ପରେ ଆମେ ପୁଣି ଓଲଟେଇଲା ପରେ ଗୋଟେ ଚାମଚ ଘିଅ ଦେଇକି ଓଲଟେଇକି ପୁଣି 5 ମିନିଟ୍ ରଖିଦେଲି। ଗୋଟେ ଗ୍ୟାସ୍ ଅଫ୍ କରିଦେଲି। ଅବଶିଷ୍ଟ ଯେଉଁ ପିଠଉ ଥିଲା, ଆମେ ଆଉ ଗୋଟେ ପ୍ରକାର ପିଠା କରିବା ପାଇଁ ଏପଟେ ପାଣିରେ ଲୁଣ ଦେଇକି ପାଣି ଗରମ କରିବାକୁ ଛାଡ଼ିଦେଲି। ଏପଟେ ପିଠା କାଢ଼ିକି ଦେଖିବା। ଦେଖିବା, ଆମେ କାଟିକି ଦେଖାଉଛି। ଭିତରେ ପୁରା ସଫ୍ଟ, ଉପରେ ପୁରା କ୍ରିସ୍ପି ହେଇଛି। ଏପଟେ ପାଣି ଗରମ ହେଇଗଲାଣି। ତା ଦେହରେ ଗୋଟେ ଜାଲି ଥାଳି ଦେଇଦେବା। ମୁଁ ଗୋଟେ ସେମ୍ ସାଇଜ୍ର ଗିନା ନେଇଗଲି। ସେଥିରେ ଘିଅ ଟିକେ ଦେଇକି ଦେଇକି ଚାରିପଟେ ଭଲସେ ମାଲିସ କରିଦେବା। ଗିନାରେ ପିଠଉ ଦେଇଦେଲି ଅଧା ଅଧା, ତାପରେ ସେଇ ପୁର ଆଉ ଦୁଇଟି କାଜୁ ଦେଇଦେଲି, ତାପରେ କିଛି ପିଠଉ ଦେଇକି ଭଲ ଭାବେ ଟ୍ୟାପ୍ କରିଦେଲି। ଆମେ ପିଠା ଫୁଲିବା ପାଇଁ ଟିକେ ସ୍ପ୍ରେ ଦେବା। ପୁରା କେକ୍ ଟାଇପ୍ର ହେଇଯିବ। ଆକୁ ଷ୍ଟିମ୍ ପିଠା ବି କହିପାରିବେ। ଗିନା ଗୁଡ଼ିକୁ ସେଇ ଜାଲି ଥାଳି ଉପରେ ରଖିଦେବା। ତାକୁ 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। 10 ମିନିଟ୍ ପରେ ଖୋଲିକି ଦେଖିକି ତାକୁ ଥଣ୍ଡା କରିଦେବେ। ଦେଖିବେ, ପିଠାର ସାଇଡ଼ରୁ ପୁରା ଛାଡ଼ି ଆସିଥିବ। କଣ୍ଟା ଚାମଚରେ ମାରିଲେ ବି ଟିକେ ଲାଗିବନି। ଉପରେ ହାତ ମାରିଲେ ଏପଟେ ପୁରା ଡ୍ରାଏ ହେଇଯାଇଛି। ମୁଁ ଏଠି ପିଠାକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଜଲ୍ଦି ଜଲ୍ଦିରେ ପିଠା ଖାଇବାକୁ ମନ ହେଲେ ଏମିତି ଥରେ ଆପଣମାନେ ଘରେ ବନାନ୍ତୁ ନିଶ୍ଚିନ୍ତ। ଆପଣମାନେ ଥରେ ଏମିତି ଘରେ ବନାନ୍ତୁ, ଖାଆନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ। କିପରି ଲାଗିଲା, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜୟ ଜଗନ୍ନାଥ।